ଜଗନ୍ନାଥ ସାଙ୍ଗମାନେ ସକାଳୁ ସକାଳୁ ଛାତ କାଶିଦେବା ବର୍ଷା ରାଣୀ ପ୍ରେଜେଣ୍ଟ ପକେଇଥିବା ଦେଖି ମୁଁ ଇନ୍ଦ୍ର ରାଜା ଖୁସିରେ ଗଦଗଦ ହେଇ ପୁରା ଜରି ପଡ଼ିଛନ୍ତି ପାଗ ଦେଖି ତାପରେ ମୁଁ ତଳକୁ ପଳେଇ ଆସିଥିଲି ଗାଧେଇ ପାଧେଇ ପଳେଇ ଆସିଥିଲି କିଚେନରେ ଆସିବି ଦେଖି ତ ଶାଗ ଥୁଆଯାଇଛି ଶାଗକୁ ଦେଖି ମୁଁ ପୁରା ହେଇଗଲି ଖୁସିରେ ଗଦ ଗଦ ସାଙ୍ଗମାନେ ଆପଣଙ୍କ ଆଡ଼େ ସଜନା ଶାଗ କୁହନ୍ତି ନା ବାରମାସ ଶାଗ କୁହନ୍ତି ଆମ ଆଡ଼େ ତ ତାକୁ ସଜନା ଶାଗ କୁହନ୍ତି ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତାପରେ ଶାଗ ସବୁକୁ ନେଇ ବସି ଯାଇଥିଲି ବାଛିବା ପାଇଁ ତାକୁ ବଛାବଛି କରି ଧୁଆଧୁଇ କରି କଟାକଟି କରି ନେଇ ଆସିଲି ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇଥିଲି ଗରମ ପାଇଁ କଡ଼େଇ ଗରମ ହେଲା ପରେ ତେଲ ପକାଇଦେଲି ତାପରେ ସୋରିଷ ଶୁଖିଲା ଲଙ୍କା ଜିରା ପକାଇ ଫୁଟାଇ ନେଲି ସେ ଫୁଟି ସାରିଲା ପରେ ତାପରେ ପିଆଜ ପକାଇ ଏପଟ ସେପଟ କରି ଚଲେଇ ନେଲି ତାକୁ ଛାଡ଼ିଦେଲି ଭାଜିବା ପାଇଁ ସେଇ ଭିତରେ ମୁଁ କ'ଣ କଲି ନା 2-3 ଚାମଚ ନେଇଗଲି କୋଳଥ ଚୁନା ତାକୁ ପାଣିରେ ଗୋଳାଇ ସାଇଡ଼ରେ ରଖିଦେଲି ତାପରେ ଏଠି ପିଆଜ ଭାଜି ହେଇସାରିଲାଣି ସବୁ କାଟିକି ରଖିଥିଲି ଯେଉଁ ଶାଗ ସେ ଶାଗକୁ ଏଥିରେ ପକାଇ ଏପଟ ସେପଟ କରି ଚଲେଇ ନେଲି ତାପରେ ଲୁଣ ପକାଇ ଏପଟ ସେପଟ କରି ଚଲେଇ ନେଲି ଯେମିତି ଶାଗଟି ବସିଯିବ ଶାଗଟି ଏଠି ଦେଖନ୍ତୁ ମୋର ବସି ଆସିଲାଣି ମୁଁ ଏଠି ଗୋଳେଇ ରଖିଲି ଯେଉଁ କୋଳଥ ଚୁନା ତାକୁ ଏଇଠି ଦେଇଦେଲା ପରେ ଦେଖିଲି ଚୁନା ପୁରା ଟାଣି ନେଇଯାଇଛି ପାଣି ତାପରେ ମୁଁ ଆଉ କିଛି ଅଳ୍ପ କିଛି ପାଣି ଦେଇ ଏପଟ ସେପଟ ତାକୁ ଭଲ ଭାବେ ଗୋଳେଇ ନେଲି ଯେମିତିକି ଶାଗ ଆଉ ଚୁନା ଭଲସେ ସିଝିଯିବ ତାପରେ ତାକୁ ଘୋଡ଼େଇ ଦେଲି 2 ମିନିଟ୍ ପାଇଁ କଭର କରି ଛାଡ଼ିନେଲି ତାପରେ ଏଠି ମୁଁ 7-8 କଲା ରସୁଣକୁ ନେଇ ଛେଚିକିରି ତାକୁ ସାଇଡ଼ରେ ରଖିନେଲି କଭର କାଢ଼ିକି ତାକୁ ଏପଟ ସେପଟ କରି ଚଲେଇ ନେଲି ଯେଉଁ ରସୁଣ ଛେଚିକି ରଖିଥିଲି ଏଇଠି ଦେଇକି ତାକୁ ଭଲ ଭାବେ ଗୋଳେଇ ନେଲି ଗୋଳେଇ ନେଇକି 2 ମିନିଟ୍ କଭର କରିଦେଲି ରସୁଣ ଏଠି ଦେଲେ କ'ଣ ହୁଏ ନା ଶାଗର ଭଲ ବାସ୍ନା ଆସିଥାଏ ଆଉ ଶାଗ ବି ଟେଷ୍ଟ ଲାଗେ ଯେମିତି ମୁଁ ଦେଇଥିଲି ପିଆଜ ଆପଣ ଚାହିଁଲେ ସେମିତି ରସୁଣ ବି ଦେଇପାରିବେ ଏଠି ମୋର 2 ମିନିଟ୍ ହେଇଗଲାଣି ମୁଁ କଭର କରିଦେଲି ଦେଖନ୍ତୁ ଏଠି ମୋର ଶାଗ ଭଜା ପୁରା ହେଇଗଲାଣି ଆପଣ ଏମିତି ହିଁ ଶାଗ ଭଜା ରଖିବେ ନା ପାଣି ବେଶୀ ମାରିବେ ନା ବେଶୀ ପାଣିଆ କରିବେ ପାଣି ବେଶୀ ମାରିଦେଲେ କ'ଣ ଯେ କାଠୁଆ ହେଇଗଲେ ଭଲ ଲାଗିନଥାଏ ଏଠି ମୋର ରେଡ଼ି ହେଇଗଲା କୋଳଥ ଚୁନା ଦିଆ ଶାଗ ଭଜା ଥଣ୍ଡା ଥଣ୍ଡା ପାଖକୁ ପଖାଳ ଶାଗ ଭଜା ଖାଇବାର ଯେଉଁ ମଜା ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଆଉ ଏମିତି ଖାଇବା କାହାକୁ ପସନ୍ଦ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ରହିଲି ଜୟ ଜଗନ୍ନାଥ।